ଆସନ୍ତୁ ଆମେ ଯିବା ଆମର ରାମଚନ୍ଦ୍ରପୁର ବାଲିଅନ୍ତା ଅଞ୍ଚଳର ସେ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ଘଟଣା ବିଷୟରେ ଜାଣିବା। ଏବେ ଆମ ଓଡ଼ିଶାର ଚାଞ୍ଚଲ୍ୟକର ଘଟଣା ସେଇ ସୌମ୍ୟରଞ୍ଜନ ସ୍ୱାଇଁଙ୍କ କେସ୍। ସିଏ ଜଣେ ଜିପିଆର୍ କନେଷ୍ଟବଳ। ଦେଖନ୍ତୁ, ଆଜି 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 ଦୁନିଆରେ ମାନେ ପୋଲିସଙ୍କର ବି ତାଙ୍କ ଜୀବନରେ କେଉଁ କିଛି ମାନେ ଇଏ ନାହିଁ। ପୋଲିସକୁ ବି ଦେଖନ୍ତୁ ହତ୍ୟା କରାହେଉଛି ପିଟି ପିଟିକି। ପୁରା ଗୋଟେ ଖୋଲା ପଡ଼ିଆରେ ଜଣେ ପୋଲିସ ଅଫିସରଙ୍କୁ, ଗୋଟେ କନେଷ୍ଟବଳକୁ ପିଟି ପିଟି ନିର୍ମମ ଭାବରେ ହତ୍ୟା କରାଯାଇଛି। ଚାଲନ୍ତୁ, ତାଙ୍କ କେସ୍ ବିଷୟରେ ସମ୍ପୂର୍ଣ୍ଣ ଆମେ ଜାଣିବା। ଦୁଇ ଜଣ ସାଙ୍ଗ, ସୌମ୍ୟରଞ୍ଜନ ସ୍ୱାଇଁ, ଯିଏକି ହେଲା କ'ଣ ଜିପିଆର୍ କନେଷ୍ଟବଳ, ଏବଂ ତାଙ୍କ ସାଙ୍ଗ ହେଲା ଓମ୍, ବାଇକ୍ରେ ଯାଉଥିଲେ ଏବଂ ଆଗରେ ଥିଲେ ଦୁଇ ଜଣ ଯୁବତୀ। ସେ ସ୍କୁଟିରେ ଥିଲେ, ତାଙ୍କ ମୁହଁ ପୁରା ବନ୍ଧା ଯାଇଥିଲା, ସ୍କୁଟିରେ ଥିଲେ। ହଠାତ୍ ବାଇକ୍ ଆଉ ସ୍କୁଟିର ଧକ୍କା ହେଲା। ଦୁଇ ଜଣ ଯୁବତୀ ସାଙ୍ଗରେ ପାଖରେ ଗଳି ପଡ଼ିଲେ। କିନ୍ତୁ ହଠାତ୍ ସେଇ ସମୟ ମଧ୍ୟରେ ହଠାତ୍ ପୁରା ସ୍ଥାନୀୟ ଲୋକମାନେ ବହୁତ ସଂଖ୍ୟାରେ ଆସି ସୌମ୍ୟରଞ୍ଜନ ଏବଂ ଓମ୍କୁ ସେଠୁ ଉଠାଇ ନେଇ ଗୋଟେ ଖୋଲା ପଡ଼ିଆରେ ତାଙ୍କୁ ନିର୍ମମ ଭାବରେ ପୁରା ବାଡ଼େଇଲେ, ପ୍ରବଳ ବାଡ଼େଇଲେ। ଏବଂ ସେହି ସମୟରେ ଓମ୍ କୋଉଠି ଥିଲେ? ଓମ୍ କଣ ପାଇଁ ଚୁପ୍ ରହିଲେ? ଆଉ କିଛି ସମୟ ପରେ ପିସିଆର ପୋଲିସ ଆସି ପହଞ୍ଚିଲେ, କିନ୍ତୁ ପିସିଆର ପୋଲିସ କାହିଁକି ଚୁପ୍ ରହିଲେ? ପିସିଆର ପୋଲିସଙ୍କ ଉପସ୍ଥିତିରେ ସେ ସ୍ଥାନୀୟ ଲୋକମାନେ ଏତେ ଏତେ ପ୍ରବଳ ମାତ୍ରାରେ ସୌମ୍ୟକୁ ନିର୍ମମ ଭାବରେ ବାଡ଼େଇ ବାଡ଼େଇ ଗୋଟେ ଅଟୋରେ ନେଇକି ତାଙ୍କୁ ବାଡ଼େଇ ପକେଇଲେ। କିନ୍ତୁ ପୋଲିସ ସେଠି, ପିସିଆର କାହିଁକି ଚୁପ୍ ରହିଲା? ପିସିଆର ର କର୍ତ୍ତବ୍ୟ କ'ଣ ଥିଲା? କାହିଁକି ଯଦି ପିସିଆର ସ୍ଥାନୀୟ ଲୋକମାନଙ୍କୁ ଭୟ କଲା, ଏତେ ଲୋକମାନଙ୍କୁ ଯଦି ଭୟ କଲା, କ'ଣ ପାଇଁ ସେ ପୋଲିସ ପ୍ରଶାସନକୁ ଜଣେଇଲାନି? କ'ଣ ପାଇଁ ଅଧିକ ପୋଲିସ ଫୋର୍ସ ମଗେଇଲାନି? କାହିଁକି ସେ ଚୁପ୍ ରହିଲା? ଏବଂ ଓମ୍ ବି ସେଇ ସମୟରେ କାହିଁକି ଚୁପ୍ ରହିଲେ? ଓମ୍ଙ୍କର ଉପସ୍ଥିତ ବୁଦ୍ଧି କୁଆଡ଼େ ହଜି ଯାଇଥିଲା? ସେ କାହିଁକି ଚୁପ୍ ରହିଲେ? ପ୍ରକୃତରେ ଘଟଣା ପାଇଁ ପୋଲିସ ପ୍ରଶାସନ ଦାୟୀ, ନା ସେ ଯୋଉ ସ୍ଥାନୀୟ ଲୋକମାନେ ଦାୟୀ, ନା ସେ ଯୋଉ ଟୋଟାଲ ଆମର